ଆମେ ପ୍ରତ୍ୟେକ ଦିନ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ହୁଏ। ଯେତେବେଳେ କାର୍ଯ୍ୟକ୍ରମଟିଏ ହୁଏ ଆମେ ଭଜନ କାର୍ଯ୍ୟକ୍ରମରେ ସାମିଲ ହେଇ ତରକାରୀଟିଏ ମାରନ୍ତି ସେତେବେଳେ ହାତ ଦୁଇଟା ଯୋଡ଼ି ହେଇଯାଏ ଅଲକ୍ଷରେ ମହାପ୍ରଭୁଙ୍କୁ ଗୋଟେ ନମସ୍କାର ପ୍ରତ୍ୟେକ ଦିନ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ସମ୍ଭବ ହୁଏନି। କମଳାଦେବୀପୁର ଗ୍ରାମ ଗ୍ରାମ ଶାସନ ବାମ୍ପିଡ଼ି ତମର ସାନ ଭାଇ ଦୀନବନ୍ଧୁ ଯିଏକି ଭଲ ଆୟୋଜନ କରିଛି ଆଉ ଧନ୍ୟବାଦ ଦେବି ବିନୋଦ ବିହାରି ଭାଇଙ୍କି ଯିଏକି ମୋତେ ଏଠି ଡାକିଛନ୍ତି ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଉ ଲୋକମାନଙ୍କର ବି ବହୁତ ଗ୍ୟାଦରିଂ ହେଇଛି ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଏମିତି ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହଉ ଆଉ ଏମିତି ଭଲ ଭଲ କଳାକାର ଡାକନ୍ତୁ। ଧନ୍ୟବାଦ ସକାଳେ ଆମର ବୋଇତ ବନ୍ଦାଣ ମହୋତ୍ସବ ହୋଇଥିଲା ଯେହେତୁ ଚନ୍ଦ୍ରଗ୍ରହଣ ଥିଲା ଆଜି ସକାଳେ ଆମର କିଛି ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ ବର୍ତ୍ତମାନ ଆମର ପ୍ରସାଦ ସେବନ କରାହେଉଛି ସମସ୍ତ ଗାଁର ଲୋକମାନେ ସମସ୍ତେ ଆମର ପ୍ରସାଦ ସେବନ କରିକି ପ୍ରୋଗ୍ରାମ ବୋଇତ ବନ୍ଦାଣ ଉତ୍ସବ ଏଇଟା ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଆମେ ରାମନବମୀ ଅନୁଷ୍ଠାନ କରୁଥିଲୁ ମହାଶିବରାତ୍ରି କରୁଥିଲୁ ଏବଂ ମକର ସଂକ୍ରାନ୍ତି କରୁଥିଲୁ ଏବେ ବୋଇତ ବନ୍ଦାଣ ଉତ୍ସବ ଏଇ ଜିନିଷରେ ମିଶାଇଛୁ କ'ଣ ପାଇଁ ଆମେ ଗାଁରେ ଏକ ଭାଇଚାରା ସୃଷ୍ଟି କରିବା ସହିତ ଆମର ଯେଉଁ ଐତିହ୍ୟ ବିମଣ୍ଡିତ ସ୍ମୃତିକୁ ସେଇ ପୁରୁଣା ସ୍ମୃତିକୁ ପୁଣି ଥରେ ରୋମନ୍ଥନ କରିବା ପାଇଁ ସେଇ ମାନସପଟରେ ପୁଣି ଥରେ ଉଦ୍ଭାସିତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ଆମ ସଂସ୍କୃତି ପରମ୍ପରାକୁ ଭୁଲି ନଯାଇ ପରବର୍ତ୍ତୀ ପିଢ଼ି କେମିତି ଏହି ସଂସ୍କୃତି ପରମ୍ପରାକୁ ମନେ ରଖିବେ ଏବଂ ଏହି ବ୍ରାହ୍ମଣ ଶାସନରେ ଏହି ସଂସ୍କୃତି ପରମ୍ପରା ଯେମିତି ବଞ୍ଚି ରହିବ ଆଗାମୀ ପିଢ଼ି ମଧ୍ୟ କେମିତି ବଞ୍ଚାଇ ରଖିବେ ତାହାକୁ ଆଖି ଆଗରେ ରଖି ଆମେ ଏହି ବୋଇତ ବନ୍ଦାଣ ଉତ୍ସବକୁ ଆରମ୍ଭ କରିଛୁ।